କଣ ଆପଣ ପ୍ରବଳ ମୁଣ୍ଡବିନ୍ଧା ସାଙ୍ଗକୁ ଥକା ଅନୁଭବ କରୁଛନ୍ତି କି? ଆଖିକୁ ଠିକ୍ ଭାବରେ ଦେଖା ନଯିବା ସହ ଛାତିରେ ଯନ୍ତ୍ରଣା ପାଉଛନ୍ତି କି? ଏହା ହୁଏତ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର କାରଣ ହୋଇପାରେ। ଉଚ୍ଚ ରକ୍ତଚାପ କଣ, ଏହା ଶରୀରକୁ କିଭଳି ପ୍ରଭାବିତ କରିଥାଏ, ଉଚ୍ଚ ରକ୍ତଚାପର କାରଣ ଓ ଲକ୍ଷଣ, ଉଚ୍ଚ ରକ୍ତଚାପକୁ କେମିତି କରିବେ ନିୟନ୍ତ୍ରଣ, ଏଥର ପ୍ରେସ୍କ୍ରିପ୍ସନରେ ଉଚ୍ଚ ରକ୍ତଚାପ କାହିଁକି ବଡ଼ ରୋଗର କାରଣ, ପରାମର୍ଶ ଦେବେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ସୁଧୀର ପଟ୍ଟନାୟକ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ହଠାତ୍ ରକ୍ତ ଶର୍କରା କମିଗଲେ କ'ଣ କରିବେ ଜାଣନ୍ତୁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ଡାଇବେଟିକ୍ ସ୍ପେଶାଲିଷ୍ଟ ଡାକ୍ତର ମନୋରଞ୍ଜନ ତ୍ରିପାଠୀଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।